କାଣା I love you କହିଦେବାଟା ତିନିଟା ଶବ୍ଦ ହିଁ ପ୍ରେମ କାଁ? ତାର ଖୁସି ଲାଗି, ତାର ସ୍ୱପ୍ନ ଲାଗି, ତାର ଦୁଃଖ ଲାଗି ଦୁଆ କରବାଟା ପ୍ରେମ ନୁହେଁ? ସେ ସେ ସବୁବେଲେ କେମିତି ଖୁସି ରହିବା, ସେଟା କାଣା ପ୍ୟାର ନୁହେଁ? ସେ ସେ ସବୁବେଲେ ଖୁସି ରହିବା, ହସିରେ ଯିବା, ତାର ପରିବାର ସେ ଖୁସି ରହିବା, ସେଟା ପ୍ୟାର ନୁହେଁ? ସେ ହଁ, ପ୍ରେମ କାଣା, କାହାକେ କରାଯାଏସି, କାଁ ହେଲେ କରାଯାଏସି, କେମିତି କରାଯାଏସି, ଆଜକାଲି କିଏ ଜାଣିପାରୁଛନ୍? ନାଇଁ। ଚାଲିଥିବା ଝିଅ ଗୋଟିକେ I love you କହିଦିଅ, ଗୋରା ଦିହ ଥିଲେ ପ୍ରେମ ଇସାର କରିଦିଅ, ସେଟା ପ୍ରେମ ନୁହେଁ। ଆରେ ପ୍ରେମ ତ ତାହିଁ କହେସି ତ ଗୋଟେ ଝିଅକେ ଦେଖିକରି ତୁମର ହୃଦୟ ଭିତରେ ପୃଥିବୀର ସବୁ ଜିନିଷ ଗୋଟେ ସୌନ୍ଦର୍ଯ୍ୟ ଲାଗ୍ବା ତମକୁ, ଗୋଟେ ସବୁଆଡ଼େ ତୁମକୁ ଫୁଲ ଫୁଟିଯିବା, ଗୋଟେ ତମକୁ ତୁମର ଜୀବନରେ ସବୁ ଜିନିଷ ଗୋଟେ ଖୁସି ଅନୁଭବ ହେବାର କଥା, ସେଟା ହିଁ ପ୍ରେମ। ଚାଲି ଯାଉଥିବା କାହାକେ I love you କୁହା ନାଯାଏ, କାହିଁ କାହା ପ୍ରେମର ଇସାହାର ନା କରାଯାଏ। ପ୍ରେମ ସେତେବେଲେ ହେସି ଯେତେବେଲେ ପୃଥିବୀର ତାରା, ସୂର୍ଯ୍ୟ, ଚନ୍ଦ୍ର ଗୋଟେ ଜାଗାରେ ଥିସନ୍, ସବୁ ଗୋଟେ ପବିତ୍ର ଲାଗୁଥିସି, ସେତେବେଲେ ପ୍ରେମ ହେସି। ଚାରିଆଡ଼େ ମହକି ଉଠୁଥିବା କଥା, ଚାରିଆଡ଼େ ସ୍ନେହର ବାସ୍ନା ଉଠୁଥିବା କଥା, ସୁଗନ୍ଧର ସୁଗନ୍ଧ, ଖୁସିର ଖୁସି ଲେହେର ଉଠିବା କଥା, ତାର ନାଁଟା ଶୁଣିଦେଲେ ଆମେ ଯେତେ ବି ଦୁଃଖ ଦଉ ଖୁସି ହେଉଥିବା କଥା, ସେଟା ହିଁ ପ୍ରେମ। ତାର୍ ଲାଗି ଦୁନିଆର ସବୁ ଖୁସି ତାର ଚରମଣ ଡାଲି ଦେବାର କଥା। ସେ ସବୁବେଳେ ଖୁସ୍ ରହୁ, ଭଗବାନଠୁ ଦୁଆ କରବାର କଥା। ପ୍ରେମ ହାସିଲ କରେ ପ୍ରେମ ମିଳି ନା ଯାଏ, ପ୍ରେମିକାକେ ଜୀବନ ଭଏ ଖୁସି ଦେବାଟା ହିଁ ପ୍ରେମ। ସେ ଯାହିଁ ବି ରହୁ, ଯେମିତି ରହୁ, ସଦାବେଳେ ଖୁସ୍ ରହୁ, ତାର ଆଖିରେ ଲହ ନା ଝରୁ, ଭଗବାନଠୁ ଏଇଟା ସବୁବେଳେ ଦୁଆ କରବାଟା ଏଇଟା ହିଁ ପ୍ରେମ କହେସି। ହାସିଲ କରିବାଟା ପ୍ରେମ ନୁହେଁ, ସେଟା ସ୍ୱାର୍ଥ। ଗୋଟେ ଝିଅକେ ପାଇଦେଲେ ପ୍ରେମ ନା ହେଇଯାଏ। ଗୋଟେ ଝିଅକେ ପାଇବାର ଆଗରୁ ସେ ଝିଅକେ ଯିଏ ବନେଇଛେ, ଯିଏ ଗଢ଼ିଛେ, ତାହାକେ ହିଁ ପ୍ରେମ କରିବା ଆମର କର୍ତ୍ତବ୍ୟ। ତାର ମା ବାପା, ତାର ଭାଇ ଭଉଣୀ, ତାର ସାହି ପଡ଼ୋଶୀ, ତାର ସାଙ୍ଗସାଥି ସବକୁ ଏବେ ପ୍ରେମ ଦେବାର କଥା। ଝିଅର ନାଁକେ ଆମେ ଗଛରେ ଲେଖିଦେଲେ କି ଖାତାରେ ଲେଖିଦେଲେ କି ଦୁନିଆର ଆଗରେ କି ରୋଡ଼ରେ ଲେଖିଦେଲେ ପ୍ରେମ ନା ହୁଏ। ଆରେ ପ୍ରେମ କରୁଛ ପରେ ତୁମେ ତାହାକେ ଯେନ୍ତା ତୁମର ମା ବାପ, ତୁମର ଭଗବାନ, ତୁମେ ଯାହାକେ ମାନୁଛ ତାର ନାଁ ଯେନ୍ତା ସେ ଲିଖବାର୍ ଲାଗି ମନା କରସ, କାହେଲେ ମନା କରସ? କି ତମେ ଭଲ ପାଉଛ, ପସନ୍ଦ କରୁଛ। ଆରେ ତୁମେ ଗୋଟେ ଝିଅକେ ଭଲ ପାଉଛ ପରେ ତୁମେ ଯଦି ଭାବବାର କଥା ହେତାର ନାଁ ମୁଇଁ କାହେଲେ ହେନ ଲିଖମି, କାହେଲେ ଲିଖବ? ତମ ପରେ ତମ ହୃଦୟ ଭିତରେ ଅଛେ। ଯଦି ଜଣେକେ ଭଲ ପାଉଛ ତ ହୃଦୟରେ ପ, ଦୁନିଆ କାହେଲେ ଦେଖଉଛ? ଦୁନିଆ କାଣା ଜାନେ? ଦୁନିଆ କାଣା ଜାନେ? ପ୍ରେମ ଆତ୍ମାର ହେସି, ଦୁନିଆକେ ଦେଖିକ ନା ହୁଏ। ଯଦି ଜଣେକେ ଭଲ ପାଉଛ ଦୁନିଆରେ କେବେ ତାକେ ଝୁକି ନା ଦିଅ। ଯଦି ଝୁକିଦେଲ ତ ପ୍ରେମ କାଣା କରୁଛ ତୁମେ? ତ ପ୍ରେମ ନୁହେଁ, ସେଟା ସ୍ୱାର୍ଥ। ପ୍ରେମ ହୃଦୟରୁ ହେସି, ବୁଦ୍ଧିରେ ନୁହେଁ କି ସୁନ୍ଦରତାରେ ନୁହେଁ। ପ୍ରେମ ହୃଦୟ ଦେଖି ହୁଏସି। କାଲି ହଉ, ଗୋରି ହଉ, କାଣି ହଉ, କାହାର ସେ ବି ହେଇପାରସି ପ୍ରେମ। ମୁଇଁ କେବେ ବି ନା ଚାହେଁ କି ସେ ତାର ପରିବାର ନଜରେ ଝୁକି ଯାଉ, ଗିରି ଯାଉ। ସେ ଯେତେବେଲେ ଛୋଟ ଦିନ ତାର ଜନ୍ମରୁ ଯେନ୍ ପ୍ରେମ ତାର ଘରେ ପାଇছে, ସଦାବେଳେ ସେ ପାଉ। ଆରେ ପାଗଲ, ଦୁନିଆ ତମେ କେନ୍ତା ବୁଝି ନାଇଁ ପାରବାର୍? ତମେ ଝିଅକେ ଗୋଟେ 16 ବର୍ଷ କି 17 ବର୍ଷ 18 ବର୍ଷ ଦେଖସ, ହେଲେ ସେ ଝିଅ ସେ ସୁନ୍ଦରତା କାହାନୁ ପାଇছে? ତାର ମା ବାପାନୁ ପାଇছে। ତାର ପହଲା ପ୍ରେମ ତାର ମା ବାପା। ଆମେ ସିନା କହିଦେଉଛୁଁ thank you, ଧନ୍ୟ ଭଗବାନ କହିବାର କଥା, ଧନ୍ୟବାଦ ଭଗବାନ କହିବାର କଥା, ଯେ ଭଗବାନ କି ଧନ୍ୟବାଦ ତାର ମା ବାପାକେ। ମୁଇଁ କେବେ ବି ନା ଚାହେଁ କି ସେ ତାର ପରିବାର ନଜରେ ଝୁକି ଯାଉ, ଗିରି ଯାଉ। ଯେଉଁ ପ୍ରେମ ଆତ୍ମାରେ ଗଢ଼େ ସେ ସମ୍ମାନ ଦେସି, ଲୋକ କନ୍ଦେ ନେ। ଆର୍ ପ୍ରେମ କେବେ କାହାକେ ନା କନ୍ଦେ। ଆର୍ ଯେ ପ୍ରେମ ନାଁରେ ଯେ କନ୍ଦଉଛେ ସେଟା ପ୍ରେମ ନୁହେଁ, ସେଟା ସ୍ୱାର୍ଥ। ଯେ ସ୍ୱାର୍ଥ ଲାଗି ତୁଇ କାହିଁ ହାସିଲ କଲୁ? ପ୍ରେମ କେବେ କାହା କନ୍ଦେ ନେ। ଆରେ ମୁଇଁ ବି କାହାକେ ପ୍ରେମ କରସି, ଲେକିନ୍ ମୁଇଁ ତାକେ କେବେ ଦୁଃଖ ନା ଦେବାର୍। ମୁଇଁ ତାର୍ ନୁ ଜହ ତାର୍ ପରିବାରକେ ମାନସି ବୋଲସି। ଆଉ ଗୋଟେ କଥା, ଦୁନିଆକେ ଗୋଟେ ମେସେଜ୍ଟେ ଦଉଛେଁ। ପ୍ରକୃତରେ ତମେ ସମସ୍ତେ ପ୍ରେମ କରୁଛ, କେବେ ଝିଅଙ୍କ ହୃଦୟକେ ବୁଝିପାରସ? ଝିଅ କାଣା ଚାହେସି, କି କାଣା ଇଚ୍ଛୁକ ଏ, କେବେ ବୁଝିପାରସ? ନାଇଁ। ଆରେ, ତମର ସେ ପ୍ରେମରେ ପାଗଲ ଥିସି ବୋଲେ ଘରୁ ବାହାରିକରି ପଲେଇ ଆସି। ପ୍ରକୃତିରେ କାଣା ସତେ ସେ ଘର ଛାଡ଼ିକରି ଆସି? କେଭେ ନା ଆସେ। ଫେର୍ ବି ତାର୍ ଅନ୍ତରାତ୍ମା କାନ୍ଦୁଥିସି, କିନ୍ତୁ ତୋର୍ ପ୍ରେମ ଲାଗି ବୋଲି ସେ ସବୁକିଛି ଭୁଲି ଯାଏସି। ଫେର୍ ବି ତାର୍ ମା, ବାପ, ଭାଇ, ଭଉଣୀ ସବକୁ ସ୍ନେହ କରୁଥିସି। ତୁଇ କେବେ ବୁଝି ହିଁ ନାଇଁ ପାରୁ। ତୁଇ ଭାବସି ମୁଇଁ ଛୋ ଉପରେ ବହୁତ ପ୍ରେମ ଦଉଛେଁ, ମୁଇଁ ଖୁସ୍ ରହୁଛେଁ। ହେଲେ କେବେ ସେ ଝିଅ ଖୁସ୍ ନାଇଁ ଥାଏ କେବେ ବି। କାହେଲେ ତୋତେ ନା କହେ? ମୁଇଁ ଯଦି ତାହାକେ କହେମି, ସେ ମତେ ଖରାପ ଲାଗ୍ବା ବୋଲେ ସେ ତୋତେ ନା କହେ। ମୋ ପାଇଁ ଗୋଟେ, ମୋ ପାଇଁ ପ୍ରେମ ଗୋଟେ ପବିତ୍ର, ଅମୂଲ୍ୟ ଆର୍ ସୃଷ୍ଟିର ସବୁଠୁ ବଡ଼ ଜିନିଷ ପ୍ରେମ। ମୁଁ ଯାହାକୁ ବି ପ୍ରେମ କରୁଛି, ସେ ଜାଣିଛି ସେ ମୋ ପାଇଁ only one, the great of the people of the world। ସେ ମୋ ଦୁନିଆର ସବୁଠୁ ସୁନ୍ଦର। ମୋର୍ ମନେ ତା ନାଁ ଖାଲି ଲେଖା, ଆଉ ସେହି ମୋର୍ ମନେ ସଦା ରହିବ। ମୁଁ ତାକୁ ଦୁନିଆରେ ବହୁତ ଭଲ ପାଏ। ମୁଁ ଜାଣେ ଏ ଅଡ଼ିଓଟା ସେ ବି ନିଶ୍ଚୟ ଶୁଣିବ, କାହିଁକି ମୋ ଦୁନିଆରେ ତାକୁ ବହୁତ ଭଲ ପାଏ। ମୁଁ କରିପାରେ, ମୁଁ ଏମିତି ଦୁନିଆରେ କିଛି କାମ କରିବିନି, ତାର ଆତ୍ମା, ତାର ମନ, ତା ହୃଦୟ, ତାର ଆଖି, ତା କାନ ଏ ଶୁଣିବ।